ଅୟ ବାଜାନେ ବୁଝିଲ ଏ ବାବୁଲା ସବୁ ବୁଝୁଛି ସବୁ ଜାଣିଛି ତାକୁ ବୁଝିବା ଦରକାର ନାହିଁ କଥା କହିଲ ଏ ଝିଅକୁ କଳା ପାହାଡ଼ ବିଷୟରେ ବୁଝେଇଲା କିଏ ଶିଖେଇଲା କିଏ ବାବୁଲା ଜେନା ଷ୍ଟ୍ରଙ୍ଗ ବଏ ଓଡ଼ିଶା ନମ୍ବର ୱାନ୍ ତମେ ଘାଟ କଣ ଫାଇ ଖୋଲୁଥ ମନ୍ଦିର ଭାଙ୍ଗୁଥ କଣ ଫାଇ ତମ ପାଖରେ ଏସଆଇ ଅର୍ଡର ଅଛି ମାଲିକେ ଉତ୍ତର ଦିଅ ଏବେ ଆଉ ମ୍ୟାଡମ ଠିକ କଥା କହିଛନ୍ତି ଏସଆଇ ପାଖରେ ଯଦି ଅର୍ଡର ନାହିଁ ତାହେଲେ ନିଜେ ତାହେଲେ ବନ୍ଦ କରିଦେଇ ଯାଉନି ତ କିଏ ଅଟକିଛି ନା କଣ ଘର କଥା ହେଇଛ ଦେଖ ଆଲେକ୍ସା ମ୍ୟାଡମ ତମେ ବାହାର ଦେଶରୁ ଆଇଛ ବୁଝିପାରିଲ ତମେ ଓଡ଼ିଶାର ସବୁ ଜାଗା ବୁଲିଦିଅ ହେଲା ଫଟୋ ମେଞ୍ଚାଏ ଖଣ୍ଡେ ଉଠାଅ ତାପରେ ତମ ଜାଗାକୁ ଗଲାପରେ ସେଠି ସାଙ୍ଗସାଥିକୁ ଦେଖେଇବ ହେଲା ଏଇ ଜାଗା ଯାଇଥିଲି ସେ ଜାଗା ଯାଇଥିଲି ଦେଖେଇଦେବ ସେଇଟା ସବୁଠୁ ବେଷ୍ଟ ଓଡ଼ିଶା ବିଷୟରେ ତମର ବେଶୀ କିଛି ଜ୍ଞାନ ନେବାର ଦରକାର ନାହିଁ କି ବୁଝିବାର ଦରକାର ନାହିଁ କରିକି ମୁଣ୍ଡକୁ ଏମିତି ଏମିତି ଟୁଙ୍ଗା ଦିଅ ତା ଲାଷ୍ଟ ବତାଦି ୱାଟ ମୋଠୁ କୁଆଡ଼େ ବା ମାଲିକ ପାଠ ବେଶୀ ପଢ଼ିଥିଲ ଓଡ଼ିଆରେ କାହିଁ କହୁଛ ଇଂଲିଶରେ କହୁନ ମାଲିକ ସେ ବୁଝିବେ ରହୁନ ବାଜାରା ବୁଝାଉଛେ ମାଲିକ ଏମିତି କାହିଁକି ହେଇ ପଡ଼ୁଛ ୟୁ ଫରେନର୍ କମ୍ ଫ୍ରମ୍ ଆଉଟସାଇଡ୍ ସୋ ଡୋଣ୍ଟ ଇଣ୍ଟରଫାଏ ଓଡ଼ିଶା ପ୍ରପର୍ଟି ଆବାଉଟ୍ ଦିସ୍ ମ୍ୟାଟର୍ ଇଏ ଇଏ
ବିଦେଶୀ ମୁଣ୍ଡ ପୁରେଇବେନି ବୋଲି ତାଙ୍କୁ ମନା କରିଦେଲ, ଇଂଲିଶରେ କହିଦେଲ, ସିଏ ବୁଝିଗଲେ। ହେଲେ ଆମେ ବୁଝିବୁନି, ଆମେ ତ ମୁଣ୍ଡ ପୁରେଇବୁ ନା। ହେଇଟି ବାଜନ ନା, 22 ବର୍ଷ ଦୀର୍ଘ 22 ବର୍ଷ ହେଲା ଆମେ ଶାସନ କରି ଆସୁଛୁ, ଆଉ ଆଗକୁ ବି 22 ବର୍ଷ ଶାସନ କରିବୁ। ଏଠି ଯାହା କରିବୁ ଆମକୁ କେହି ଆଙ୍ଗୁଠି ଉଠେଇ ପାରିବେ ନାହିଁ, ବୁଝିପାରିଲ? ଏଠି ଯାହା ସବୁ ଚାଲିବ ଆମ ମର୍ଜିରେ। ଆମେ ଦାୟିତ୍ୱ କଲୁ, କିଛି କରିପାରିଲ? ଶ୍ରୀମନ୍ଦିର ପ୍ରଶାସନ 3ଟା ପଦବୀରେ ରହିଲେ, ସେମାନେ କିଛି କରିପାରିଲେ? କରିପାରିଲେନି। ଏଥର ଆମେ ସବୁ ମଠକୁ ପୁରା ମୂଳରୁ ଉଠେଇକି ଫୋପାଡ଼ିଦେବ। ତମେ ଆମର କିଛି କରିପାରିବା? ହଁ ମାକେ, ତମର ଏତେ ସାହସ? ହଁ ହଁ ମାକେ, ଶାସନ ତ ତମର, ପ୍ରଶାସନ ତ ତମର, ଆଉ ସବୁ ତ ତମର। ତମେ କାଗଜ ପତ୍ରକୁ ସବୁ ଫୁ କରିକିରି ଉଡେଇ ଦବ ଆଉ। ଇଏ କୋର୍ଟ ଅର୍ଡରକୁ ତ ତମେ ଫୁକିରି ଉଡେଇ ଦଉଛ, ଆମେ ବା କ'ଣ? ମାକେ ତମର ବହୁତ ଚାଲାକ। ହେଇଟି ବାବୁଲା ବାବୁ, ମାଲିକେ ଯୋଉ ପଦ୍ଧତିରେ ତମେ ଖୋଳୁଛ, ଯିଏ ମନ ସିଏ ଦେଖିଲେ କହିଦବ, ରାଜ୍ୟ ସରକାର ମୂର୍ଖ ନୁହନ୍ତି। ତମେ ଆମ ରାଜ୍ୟ ସରକାରକୁ ମହାମୂର୍ଖ କହିବା? ଆଜ୍ଞା ମାଲିକେ, ଯିବାର ହାଡ଼ ତ ନମ୍ବି ଗଲାଣି ତମର। ସିଏ ଫାଛା ନା ରାଗିବା କଥା କହୁଛି, ମୁଁ ରାଗିବିନି। ହେଲେ ଓଡ଼ିଶା ଲୋକଙ୍କୁ ଆମେ ଷ୍ଟପ୍ କରିକି ଦେଖାଅ। ହାୟୋ ହାୟୋ ମାଲିକେ, ଭାରି ତ ବଡ ବଡ କଥା କହୁଛ, ଇନଫର୍ମେସନ ସେଣ୍ଟରଟାକୁ ନେଇକି ଘୁଞ୍ଚାଇ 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 ନେଇ ସିଟେଇ ମାରିଲଣି, ଏ ମାରମଠାରୁ ଫାଳ ପୁରା ଖୋଳି ସାରିଲଣି। ମାଲିକ ବହୁତ ଚାଲାକି, ତମକୁ କିଏ ବାଡ଼ ବତା ଦେଲେ ନା ତମକୁ କିଏ କହିଲେ? ତାପରେ ଏଇ ଯୋଉ ମାଲିକ ଆମର ଯୋଉ ଅଛି କଳା ସଂସ୍କୃତି, ତା ଭିତରେ ଯୋଉ ସବୁ ଜିନିଷ ଗୁରା ସବୁ ଆମର ସବୁ ମଠ ବାଡ଼ି ସବୁ ଥିଲା, ତାକୁ ତମେ ସବୁ ମୁଇନର ଭାଇ କହି ତାକୁ ଭଙ୍ଗାରୁଜା କରିସାରିଲେଣି। ମାଲିକ କଣ ତମେ କଣ ଭାବୁଛ କି? ଜାଣିଶୁଣି କେହି ଭାଙ୍ଗି ନାହାନ୍ତି ବା, ଏମିତି କଳୁ କଳୁ ଭାଙ୍ଗି ଗଲା ନା, ଆଉ ତମେ ତାକୁ ଧରିଲେ ଏମିତି ହବ କି? ମାଲିକେ ଆଉ ମାଲିକେ ବାବୁଲା ବାବୁ, ଆଉ କଣ ମନ ଇଚ୍ଛା ନା କଣ? ମୋ ଆଉ ଗୋଟେ ଗହିରିଆ କଥା ରହିଯାଇଛି। କଣ? ଯେତେବେଳେ ତମେ ଖୋଳିବା ପାଇଁ ସର୍ଭେ ନେଲ, ଆଉ ମାଲିକେ ଗ୍ରାଉଣ୍ଡ ପେନିଟ୍ରେସନ ରାଡ ସର୍ଭେ କରିଛ? ଗ୍ରାଉଣ୍ଡ ପେନିଟ୍ରେସନ ରାଡର ସର୍ଭେ କରିଛ? ଗାଡ ଖୋଲିଛ? ଯୋଉ ଗାଡ ଖୋଲିଛ? ବେହିଆ ବେହିଆ ମାଲିକେ, ଇଏ ହଉଛି ବେହିଆ। ଚାପ ତ ଦେଖ ଭାଇଆ ଭାଇଆ ରାତିରେ ଘରକୁ ଯିବ। ହଁ ମାଲିକ, ତାହେଲେ ଖୋଳି ପକା, ପୁରୀକି ଖୋଳି ପକା, ସବୁ ସମୁଦ୍ର କରିଦିଅ। 22 ବର୍ଷ ହେଲାଣି, କେତେ 22 ବର୍ଷ ହେଲାଣି ଆମେ ଶାସନ କରି ଆସିଛୁ, ହେଲା ଯାହା କରିବୁ ଆମ ମର୍ଜିରେ କରିବୁ। ଅନ୍ନା ସରକାରୀ ଦଳୀୟ ଟୋକା ଓଡ଼ିଶାର ୱାନ୍ ପେଜ୍ ବାବୁଲା ଜେନା। ଆଜ୍ଞା ମାଲିକିଆ, ବୁଝିଲେ ହେଲା? ବୁଝିଲେ ବାବୁକୁ ବୁଝିଲେ ହେଲା।